ନବମ ଶ୍ରେଣୀରେ ଆମେ କାର୍ଯ୍ୟ ଓ ଶକ୍ତି ପଢୁଛେ ଭାଗ 3ରେ। ଆଜି ତୁମକୁ ପଢେଇବା ସ୍ଥିତିଜ ଶକ୍ତି, ଯୋଉଟାକୁ ପୋଟେନ୍ସିଆଲ ଏନର୍ଜି ମଧ୍ୟ କୁହାଯାଏ। ପୋଟେନ୍ସିଆଲ ଏନର୍ଜି ମାନେ ତୁମେ ବୁଝୁଛ କ'ଣ? ମୁଁ ଆଗରୁ ମଧ୍ୟ ତୁମକୁ ବୁଝେଇଛି, ଗୋଟେ ବସ୍ତୁ ତାର ଜଡ଼ତା ଯୋଗୁଁ ବା ତାର ଜଡ଼ତା ଓଜନ ସାଙ୍ଗରେ ରିଲେଟେଡ୍। ସେଥିପାଇଁ ଆମେ ଯେତେବେଳେ ସ୍ଥିତିଜ ଶକ୍ତି କଥା କହୁଛେ, ସେତେବେଳେ କୌଣସି ବସ୍ତୁ ତାର ଅବସ୍ଥାନ ବା ବିନ୍ୟାସ ଯୋଗୁଁ ଯେଉଁ ହାସଲ କରୁଥିବା ଶକ୍ତିକୁ, ଯେଉଁ ଶକ୍ତି ତା ଭିତରେ ଥାଏ, ତାର ଓଜନ ଯୋଗୁଁ ବା ତାର ଅବସ୍ଥାନର ଜଡ଼ତା ଯୋଗୁଁ ବା ସ୍ଥିରତାର ଜଡ଼ତା ଯୋଗୁଁ ଯେଉଁ ଶକ୍ତି ତା ଭିତରେ ସଞ୍ଚିତ ହୋଇକି ଥାଏ, ତାହାକୁ ବସ୍ତୁର ସ୍ଥିତିଜ ଶକ୍ତି ବୋଲି କୁହାଯାଏ। ସେଇଟା କେଉଁଥିରେ କାମରେ ଲାଗେ? ଧରାଯାଉ, ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ତୁମକୁ ଦେବାକୁ ଚାହିଁବି। ଗୋଟିଏ ହେଉଛି ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡର ଇଲାଷ୍ଟିକ୍ ପ୍ରପର୍ଟି ଅଛି, ଆମେ ଜାଣିଛେ। କ'ଣ ଇଲାଷ୍ଟିକ୍ ପ୍ରପର୍ଟି ଅଛି? ଆମେ ରବର ବ୍ୟାଣ୍ଡକୁ ଗୋଟେ ହାତରେ ସ୍ଥିର ଧରୁଛେ, ଆର ହାତରେ ପୁଲ୍ କରିବା, ଟାଣିବା। ଟାଣିକି ପ୍ରସାରଣ ହେଲା, ଓକେ। ଯୋଉଠି ଆମେ ତାକୁ ଛାଡ଼ିଦେବା, ସେ ରବର ବ୍ୟାଣ୍ଡଟି ପୁଣି ନିଜ ଜାଗାକୁ ଫେରି ଆସିବ। ସେଠି ସେ କ'ଣ ବଜାୟ ରଖିବାକୁ ଚେଷ୍ଟା କଲା? ନିଜର ନିଜତ୍ୱ, ମାନେ ସ୍ଥିରତାର ଜଡ଼ତା। ସେ ପ୍ରଥମରୁ ସ୍ଥିର ଥିଲା, ଭିଡ଼ି ହେଇକି ତ ନଥିଲା। ଆମେ ଭିଡ଼ିଲେ, ଯୋଉଠି ଛାଡ଼ିଲେ ସେ ପୁଣି ନିଜ ଜାଗାକୁ ଫେରି ଆସିଲା। ସୋ ସେଠି ନିଜ ଜାଗାକୁ ଫେରି ଆସିବା ପାଇଁ ତା ଭିତରକୁ ଶକ୍ତି ଦେଲା କିଏ? ଆମେ ଦେଲେ। ଆମେ ତାକୁ ଭିଡ଼ିଲେ। ଭିଡ଼ିଲାରୁ ଯୋଉ ପ୍ରସାରଣ ହେଲା, ତା ଭିତରେ, ସେ ପ୍ରସାରଣ ଭିତରେ ଗୋଟିଏ ଶକ୍ତି ସଞ୍ଚିତ ହୋଇକି ରହିଲା। ଯେତେବେଳେ ଆମେ ତାକୁ ଛାଡ଼ିଦେଲେ, ସେହି ସ୍ଥିତିଜ ଶକ୍ତିଟି ସେହି ମୋମେଣ୍ଟରେ ଗତିଜ ଶକ୍ତିକୁ କନଭର୍ଟ ହେଲା ଆଉ ରବର ବ୍ୟାଣ୍ଡଟି ପ୍ରସାରିତ ଅବସ୍ଥାରୁ ନର୍ମାଲ ଅବସ୍ଥାକୁ ଫେରି ଆସିଲା। ସେକେଣ୍ଡକୁ ଯିବି, ବସ୍ତୁକୁ ଏକ ଉଚ୍ଚତାକୁ ଉଠେଇବା। ଦେଖ ପିଲାମାନେ, ଯେତେବେଳେ ଭୂପୃଷ୍ଠରେ ତୁମେ ଗୋଟେ ଜିନିଷଟେ ରଖିଛ, ଯଦି ତମେ ରଖିଛ ଫୁଟବଲଟେ, ଫୁଟବଲଟାକୁ ଗୋଟେ ଉଚ୍ଚତାରେ ଧରି ରଖିବା ପାଇଁ ତୁମକୁ ଯେତିକି ବଳ ଦରକାର ହବ, ଯଦି ସେ ଜାଗାରେ ତମେ ଗୋଟେ ଲୁହାର ଫୁଟବଲ ରଖିଛ, ସେ ଲୁହାର ଫୁଟବଲକୁ ଉଠେଇକି ଧରିବା ପାଇଁ ତାଠୁ ଅଧିକା ବଳ ଦରକାର ହବ। ତାହେଲେ ତୁମେ ସେଠି କ'ଣ ବୁଝୁଛ? ଏଠି ନିଶ୍ଚିତ ଭାବେ ସେ ବଳଟା କାହା ସହିତ ସମାନୁପାତି? ପ୍ରଥମେ ବସ୍ତୁର ଓଜନ ସାଙ୍ଗେ ସମାନୁପାତି। ଦ୍ୱିତୀୟରେ, ଆମେ ଯେତେବେଳେ ତାକୁ ଉତ୍ତୋଳନ କରୁଛେ, ଆମେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଯାଉଛେ, ଯୋଉଟା କି ଆମେ ଓଜନ ସାଙ୍ଗେ ସମାନୁପାତି ବୋଲି ଜାଣିଛେ। ତେଣୁ ଆମେ ଯେତେବେଳେ ଗୋଟେ ଉଚ୍ଚତାକୁ ଗୋଟେ ବସ୍ତୁକୁ ଉଠଉଛେ, ସେଠି ଆମେ ନିର୍ଦ୍ଧାରିତ କରୁଛେ ଯେ ଗୋଟେ ଉଚ୍ଚତା ପର୍ଯ୍ୟନ୍ତ ବସ୍ତୁକୁ ଉଠେଇଲେ ଉତ୍ତୋଳିତ ବସ୍ତୁଟିରେ କିଛି କାର୍ଯ୍ୟ କରିବାର କ୍ଷମତା ଆମେ ସଞ୍ଚିତ କରୁଛେ ଆଜ୍ ଶକ୍ତି। ମାନେ କ'ଣ? ଆମେ ଯେତେବେଳେ ଭୂପୃଷ୍ଠରୁ ଗୋଟେ ଜିନିଷକୁ ହାତରେ ଉଠେଇକି ଧରିଲେ, ଆମେ ତାକୁ କିଛି ଶକ୍ତି ପ୍ରଦାନ କଲେ, ବାହ୍ୟ ବଳ ତା ଉପରେ ପ୍ରୟୋଗ ହେଲା। ସେ ନିଜେ ନିଜେ ବଲ୍ଟି କ'ଣ ଭୂପୃଷ୍ଠରୁ ଆକାଶକୁ ଚଢ଼ିଯିବ କି? ନାଇଁ, ଆମେ ତାକୁ କିଛି ଶକ୍ତି ଦେଲେ ଆଉ ଶକ୍ତି ଦେଲାରୁ ସେ ଏଇ ଜାଗାରୁ ଏ ଜାଗାରେ ପହଞ୍ଚିଲା। ଯୋଉ ସମୟରେ ଆମେ ତାକୁ ଛାଡ଼ି ଦଉଛେ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ପତନ କରୁଛି। ମୁକ୍ତ ପତନରେ ତାହେଲେ କୋଉ ଶକ୍ତିଟି ୟୁଜ୍ ହଉଛି? ଆମର ଯୋଉ ଦେହରେ ଯୋଉ ସ୍ଥିତିଜ ଶକ୍ତିଟା ଥିଲା, ଯୋଉ ବସ୍ତୁକୁ ଆମେ ଦେଇଥିଲେ ଉତ୍ତୋଳିତ କରିବା ଅବସ୍ଥାରେ, ସେଇ ବସ୍ତୁଟି ମୁକ୍ତ ପତନ ସମୟରେ ସ୍ଥିତିଜ ଶକ୍ତିଟି ଗତିଜ ଶକ୍ତିକୁ ରୂପାନ୍ତରିତ ହେଇଯାଉଛି ଏବଂ ବସ୍ତୁଟି ମାଧ୍ୟାକର୍ଷଣ ବଳର ଆକର୍ଷଣରେ ତଳକୁ ପଡୁଛି। ତେଣୁ ସ୍ଥିତିଜ ଶକ୍ତି ହେଉଛି କୌଣସି ବସ୍ତୁର ଅବସ୍ଥାନ ବା ବିନ୍ୟାସ ଯୋଗୁଁ ହାସଲ କରୁଥିବା ଶକ୍ତିକୁ ସ୍ଥିତିଜ ଶକ୍ତି କୁହାଯାଏ। ୟା ପରେ ଆମେ ଆଉ ଟିକେ ଗାଣିତିକ ଫର୍ମୁଲା ଆଡ଼େ ଯିବା। କିପରି ଗତିଜ ଶକ୍ତିର ଯେପରି ଫର୍ମୁଲା ବାହାର କରିଥିଲେ, ସ୍ଥିତିଜ ଶକ୍ତିରେ ମଧ୍ୟ ଆମେ ଫର୍ମୁଲା ବାହାର କରିପାରିବା। ପ୍ରଥମେ ଆମେ ଚିନ୍ତା କରିବା, ଗୋଟେ ଉଚ୍ଚ ସ୍ଥାନରେ ଥିବା ବସ୍ତୁର ସ୍ଥିତିଜ ଶକ୍ତି କେମିତି କ୍ୟାଲକୁଲେଟ୍ କରିବା। ଦେଖ, ମୁଁ ଅଲରେଡ଼ି କହିସାରିଲିଣି ଯେ ଉଚ୍ଚତାକୁ ଉଠେଇଲେ ଗୋଟେ ବସ୍ତୁକୁ ସିଏ କିଛି ଶକ୍ତି ଆହରଣ କରୁଛି। ସେ ଶକ୍ତି କିଏ ଦଉଛି ତାକୁ? ଆମେ ଦଉଛେ, କାହିଁକି ନା ଆମେ ତାକୁ ଉଠଉଛେ। ନହେଲେ ସେ ମନକୁ ମନ ଭୂପୃଷ୍ଠରୁ ଗୋଟେ ଉଚ୍ଚତାକୁ ଉଠି ପାରିବ ନାହିଁ। ଏବଂ ଏହା ସହିତ ତା ଉପରେ ମାଧ୍ୟାକର୍ଷଣର ବିପରୀତ ଦିଗରେ କାମ ହେଉଛି। ଯଦି ମାଧ୍ୟାକର୍ଷଣର ବିପରୀତ ଦିଗରେ କାମ ହେଲା, ତାହେଲେ ଉତ୍ତୋଳିତ ବସ୍ତୁରେ କିଛି ଶକ୍ତି ସଞ୍ଚିତ ହୋଇକି ରହିଲା, ଯୋଉଟାକୁ ଆମେ କହିବା ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି। ସ୍ଥିତିଜ ଶକ୍ତି ତ ସ୍ଥିରତାର ଜଡ଼ତା ଯୋଗୁଁ ହଉଥିଲା, ଆଗରୁ ଆମେ ପଢିଥିଲେ, ତା ଓଜନ ସେଇଟା ସାଙ୍ଗେ ସମାନୁପାତି। କିନ୍ତୁ ଯଦି ସେଇଟା ମାଧ୍ୟାକର୍ଷଣର ବିପରୀତ ଦିଗରେ କାମ କରିକି ମଧ୍ୟ ସେଥିରେ କିଛି ଶକ୍ତି ସଞ୍ଚିତ ହୋଇକି ରହୁଛି ଆଉ ଆମେ ତାକୁ ଛାଡ଼ିଦେଲା ମାତ୍ରେ ସେ ମୁକ୍ତ ପତନ କରୁଛି ୱିଥ୍ ସମ୍ ଭେଲୋସିଟି, କିଛି ପରିବେଗରେ ହିଁ ଗତି କରୁଛି, ତେଣୁ ନିଶ୍ଚିତ ଭାବେ ତା ଭିତରେ କିଛି ଶକ୍ତି ସଞ୍ଚିତ ହେଇକି ରହୁଛି, ଯୋଉଟାକୁ ଆମେ କହୁଛେ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି। ତାହେଲେ ତମକୁ ପଚରା ଗଲେ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କାହାକୁ କୁହାଯାଏ? 2 ମାର୍କର କ୍ୱେଶ୍ଚିନ୍ ଆସିବ, ଯୋଉଥିରେ ତୁମେ ମାନେ ଲେଖିବ, ଗୋଟିଏ ବସ୍ତୁକୁ କିଛି ଭୂପୃଷ୍ଠରୁ କିଛି ଉଚ୍ଚତାକୁ ଯଦି ମୁଁ ଉଠାଇବି, ତାହେଲେ ଉଚ୍ଚତା ଯୋଗୁଁ ମାଧ୍ୟାକର୍ଷଣର ବିପରୀତ ଦିଗରେ କିଛି ଉଚ୍ଚତାରେ ରହିଥିବା ଯୋଗୁଁ ବସ୍ତୁଟି ଏକ ଶକ୍ତି ଆହରଣ କରେ, ଯୋଉଟାକୁ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କୁହାଯାଏ। ତାପରେ ତାର ଫର୍ମୁଲା କେମିତି ଡିରାଇଭ୍ କରିବା? ଏଠାରେ ମୁଁ ଗୋଟିଏ ଚିତ୍ର ଦେଇଛି। ଏଇଟା ହେଉଛି ଆମର ଭୂପୃଷ୍ଠ। ଭୂପୃଷ୍ଠ ଉପରେ ଗୋଟିଏ ଥିଲା ବସ୍ତୁ। ମନେ କରାଯାଉ ତାର ବସ୍ତୁତ୍ୱ ହେଉଛି ଏମ୍। ତ ଫାଷ୍ଟ ଆମେ ସେଗୁଡ଼ିକ ଲେଖିଦେବା ଯେ ବସ୍ତୁତ୍ୱ କେତେ ମନେ କରାଯାଉ ବୋଲି ଲେଖିବାକୁ ପଡ଼ିବ। ମନେ କରାଯାଉ ଲେଖିକି ମୁଁ ବସ୍ତୁଟି ନେବି। ବସ୍ତୁଟି ପ୍ରଥମେ କୋଉଠି ଥିଲା? ପ୍ରଥମ ଅବସ୍ଥାନ କୋଉଠି? ଭୂପୃଷ୍ଠ। ତାର ବସ୍ତୁତ୍ୱ କେତେ? ବସ୍ତୁତ୍ୱ ହଉଛି ତାର ଏମ୍ ବୋଲି ଲେଖିବି। କେତେ ଉଚ୍ଚତାକୁ ଉଠାଗଲା? ଭୂପୃଷ୍ଠରୁ କେତେ ଉଚ୍ଚତାକୁ ଉଠାଗଲା? ଏଚ୍ ବୋଲି ଧରିବି, ଯୋଉଟା ମୁଁ ତୁମକୁ ଏଠି ଦେଖେଇଛି। ଏଚ୍ ହାଇଟ୍ରେ ବସ୍ତୁତ୍ୱ ତ କିଛି ବି ଚେଞ୍ଜ ହବନି, କେବଳ ସେ ମାଧ୍ୟାକର୍ଷଣର ବିପରୀତ ଦିଗରେ ଯାଇଛି, ନୁହେଁ କି? ମାଧ୍ୟାକର୍ଷଣ ସମସ୍ତଙ୍କୁ ନିଜ ଆଡ଼କୁ ନିମ୍ନାଭିମୁଖୀ କରେ, କିନ୍ତୁ ଆମେ ତାକୁ ଟେକିଛେ ଉପରକୁ। ସେଥିପାଇଁ ତା ଦେହରେ କିଛି ଶକ୍ତି ସଞ୍ଚିତ ହୋଇକି ରହିଛି, କାହିଁକିନା ଏକ ବାହ୍ୟ ବଳ ଯୋଗୁଁ ସେ ଉପରକୁ ଉଠିଛି। ତେଣୁ ଯଦି ଉପରକୁ ସେ ଉଠିଛି, ତାହେଲେ ଏହି ଉଚ୍ଚତା ପର୍ଯ୍ୟନ୍ତ ଉଠିବା ପାଇଁ ତା ଉପରେ କିଛି ବଳ, ବାହ୍ୟ ବଳ କାମ କରାଯାଇଛି। ବାହ୍ୟ ବଳ ଯୋଉଟା କାମ କରିଛି, ସେଇଟା କାହା ସାଙ୍ଗେ ସମାନ ହବ? ବସ୍ତୁର ଓଜନ ସାଙ୍ଗେ ସମାନ ହବ। ବସ୍ତୁର ଓଜନ କେତେ? ତାର ବସ୍ତୁତ୍ୱ ଗୁଣନ ମାଧ୍ୟାକର୍ଷଣ ଜନିତ ତ୍ୱରଣ, that is m into g। ଏଇଟା ଫାଷ୍ଟ ଇକ୍ୱେସନ। ବାହ୍ୟ ବଳକୁ ମୁଁ ବସ୍ତୁର ଓଜନ ସାଙ୍ଗରେ ସମାନ କରିଦେଲି, ଯୋଉଟାକୁ ମୁଁ ଲେଖିଲି F equals to mg। ହେଲା। ତାପରେ ବସ୍ତୁଟି ଉପରେ ମାଧ୍ୟାକର୍ଷଣର ବିପରୀତ ଦିଗରେ କାମ କରାଗଲା। ଯଦି ବାହ୍ୟ ବଳ ଟି ମାଧ୍ୟାକର୍ଷଣର ବଳର ବିପରୀତ ଦିଗରେ କାମ କଲା ବୋଲି ଆମେ ଲେଖିବା। କାହିଁକି ଲେଖିବା, ମୁଁ ତୁମକୁ କହୁଛି। ତ କାର୍ଯ୍ୟ କେତେ ହେଲା? କାର୍ଯ୍ୟ ମୁଁ ଲେଖିବି ବଳ ଗୁଣନ ଦୂରତା। ଏଠାରେ ଦୂରତା କେତେ? ଏଠାରେ ଦୂରତା ହେଉଛି ଏଚ୍। ବଳ କେତେ? ଏମ୍ ଜି ବୋଲି ଲେଖି ସାରିଛି ଫାଷ୍ଟ ଇକ୍ୱେସନରେ। ତାହେଲେ କାର୍ଯ୍ୟ ଡବ୍ଲୁ ହେଉଛି ଏଠାରେ ଏମ୍ ଜି ଏଚ୍। ହେଲା। ଯେତିକି ବିସ୍ଥାପନ ହେଇଛି ଏଠାରେ, ଦୂରତା ମାନେ ଏଇଟା ହେଉଛି ବିସ୍ଥାପନ। କେତିକି ବିସ୍ଥାପନ ହେଇଛି? ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ବିସ୍ଥାପନ ହେଇଛି ଏଚ୍, କିନ୍ତୁ ବାହ୍ୟ ବଳ ମଧ୍ୟ ସେହି ଦିଗରେ ହିଁ ପ୍ରୟୋଗ କରାହେଇଛି। ତେଣୁ ଏଇଟା ନେଗେଟିଭ ନ ହେଇକି ପଜିଟିଭ ହିଁ ହେଲା। ତ ଏମ୍ ଜି ଏଚ୍ ହେଲା। ତାହେଲେ ଏଇଟାକୁ ମୁଁ ଲେଖିପାରିବି ଇ ସବସ୍କ୍ରିପ୍ଟ ଲେଖିବି ପି, ତଳେ ଲେଖିବି P। E for energy, P for potential। ସ୍ଥିତିଜ ଶକ୍ତି ପାଇଁ ମୁଁ ଇ ପି ଲେଖିବି। ତାହେଲେ ଇ ପି ହେଉଛି ଏମ୍ ଜି ଏଚ୍। ତାହେଲେ ମୁଁ ଲେଖିପାରିବି ଇ ପି ହେଉଛି ଏମ୍ ଜି ଏଚ୍। ଯଦି ମୋତେ ଗୋଟେ ବସ୍ତୁର ବସ୍ତୁତ୍ୱ ଜଣାଅଛି, ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୁଁ ଜାଣିଛି, କେତିକି ହାଇଟ୍ ଉଠିଛି ସେଟା ମୁଁ ଜାଣିଛି, ତାହେଲେ ମୁଁ ତାର ସ୍ଥିତିଜ ଶକ୍ତି ବାହାର କରିପାରିବି। ଏବଂ ମୁଁ ତୁମକୁ ଏଠାରେ ଦେଖେଇ ପାରୁଛି ଯେ ସ୍ଥିତିଜ ଶକ୍ତି ବସ୍ତୁତ୍ୱ ସହିତ ସମାନୁପାତି, ମାଧ୍ୟାକର୍ଷଣ ଜନିତ ତ୍ୱରଣ ସହିତ ସମାନୁପାତି ଏବଂ ଏହା ତୁମର ଉଚ୍ଚତା ସହିତ ମଧ୍ୟ ସମାନୁପାତି। ତାମାନେ ଉଚ୍ଚତା ବଢ଼ିଲେ ସ୍ଥିତିଜ ଶକ୍ତି ବଢ଼ିବ। ୟା ମାନେ କ'ଣ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ପୁରା ଇକ୍ୱେସନ୍ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେ ତୁମର ଯଦି ଉଚ୍ଚତା ବୃଦ୍ଧି ହେଲା, ତାହେଲେ ସ୍ଥିତିଜ ଶକ୍ତି ବଢ଼ିବ। ଯେତେ ଉପରକୁ ନବ, ତାର ସ୍ଥିତିଜ ଶକ୍ତି ସେତିକି ବୃଦ୍ଧି ହବ, କାହିଁକି ନା ସେମାନେ ସମାନୁପାତି। ତାପରେ ମୁଁ ତୁମକୁ ଯଦି କହିବି ଯେ ଏଇ ଯୋଉ ସ୍ଥିତିଜ ଶକ୍ତି ହଉ ବା ଗତିଜ ଶକ୍ତି ହଉ, ଦିଟା ଯାକ ହଉଛନ୍ତି ଯାନ୍ତ୍ରିକ ଶକ୍ତି, ରାଇଟ୍? ଏଠାରେ ତୁମକୁ ଆଉ ଗୋଟେ କଥା କ୍ଲିଅର କରିବାକୁ ଚାହିଁବି। ବସ୍ତୁଟି ଯେତେବେଳେ ଭୂପୃଷ୍ଠରୁ ଗୋଟିଏ ଉଚ୍ଚତାକୁ ଉଠାଯାଉଛି, ସେତେବେଳେ ମନେ ରଖ, ଏ ରୁ ବି କୁ ଯିବାକୁ ମୁଁ ସବୁବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାମ କଲି ଏବଂ ମୁଁ ଲେଖିଲି W equals to FS ଲେଖିଲି। ଏଫ୍ ଏସ୍ ମାନେ ହାଇଟ୍ ବୋଲି ଲେଖିଲି। କିନ୍ତୁ ଦେଖ, ଗୋଟେ ସିଧା ରାସ୍ତାରେ ଯିବ, ସିଧା ଉଠେଇଛି, ଆଉ ଗୋଟେ ମୁଁ ସିଢ଼ି ଚଢ଼ି ଚଢ଼ି ଯାଇଛି, First floor, second floor, third floor, ଯାଇକି ମୁଁ ବିରେ ପହଞ୍ଚିଛି। ତାହେଲେ ମୋତେ ଯଦି ଜଣେ ପଚାରିବ, ମ୍ୟାମ୍, ଏଠି ଉଚ୍ଚତା 10 ମିଟର ହେଲା ବେଳେ ଏଠାରେ ବିସ୍ଥାପନ ହେଇଯାଉଛି 30 ମିଟର, ତାହେଲେ ଏଇଟା କ'ଣ ପ୍ରଯୁଜ୍ୟ କି? ମୁଁ କ'ଣ ଏଠି ଉଚ୍ଚତାଟାକୁ 30 ମିଟର ବୋଲି ନେଇପାରିବି କି? ମୁଁ ନେଇପାରିବି ନାହିଁ। ଏଠାରେ ହାଇଟ୍ ଯଦିଓ ଲେଖାଯାଉଛି, ଏଇଟା ହେଉଛି ପ୍ରକୃତରେ ବିସ୍ଥାପନ ଏବଂ ଏହା ସଦିଶ ରାଶି ଏବଂ ଏଇଟା ହେଉଛି ସବୁଠୁ ସର୍ବନିମ୍ନ ଦୂରତାକୁ ଏଠାରେ କ୍ୟାଲକୁଲେଟ୍ କରାଯିବ ବା ମିନିମମ୍ ଡିଷ୍ଟାନ୍ସ। ସୋ ମିନିମମ୍ ଡିଷ୍ଟାନ୍ସଟା ଯେଉଁଠି କ୍ୟାଲକୁଲେଟ୍ ହେବ, ବିସ୍ଥାପନ ଗୋଟେ ସଦିଶ ରାଶି ହୋଇଥିବାରୁ ମୁଁ ଯେତେବେଳେ ଭୂପୃଷ୍ଠରୁ ଗୋଟିଏ ଉଚ୍ଚତାକୁ ଉଠେଇବି, ମୁଁ 10 ମିଟରଟାକୁ କ୍ୟାଲକୁଲେଟ୍ କରିବି, 30 ମିଟରଟାକୁ ମୁଁ ନେଇପାରିବି ନାହିଁ। ତା ମାନେ କୋଉ ପଥ ଦେଇକି ଯାଇଛି, ତା ଉପରେ ସ୍ଥିତିଜ ଶକ୍ତି ନିର୍ଭରଶୀଳ ନୁହେଁ। ସ୍ଥିତିଜ ଶକ୍ତି ବା ଇପି ଗତିର ଦିଗ ଉପରେ ନିର୍ଭରଶୀଳ ନୁହେଁ। ଏଟା ମନେ ରଖ, କୋଉ ପଟରେ ବା କୋଉ ଦିଗ ଦେଇକି ଯାଇଛି, ତା ଉପରେ ନିର୍ଭରଶୀଳ ନୁହେଁ। ବସ୍ତୁ କେବଳ ଆମେ ଜାଣିଲେ ଯେ ଏ ରୁ ବି କୁ ଗଲା, କୋଉ ରାସ୍ତାରେ ଯାଇଛି, that is immaterial। କାହିଁକି ଆମେ କହୁଛେ ଡବ୍ଲୁ ହେଉଛି ଏଫ୍, ବାହ୍ୟ ବଳ ଗୁଣନ ବିସ୍ଥାପନ। ଏଠାରେ ବିସ୍ଥାପନ ଉଚ୍ଚତା ହୋଇପାରେ, କିନ୍ତୁ ବିସ୍ଥାପନ ମାନେ ସର୍ବନିମ୍ନ ଦୂରତା। ସେଥିପାଇଁ ତୁମର ସ୍ଥିତିଜ ଶକ୍ତି କଦାପି ଗତିର ଦିଗ ଉପରେ ନିର୍ଭରଶୀଳ ନୁହେଁ। ତ ଆଜିର ଭିଡ଼ିଓରେ ସ୍ଥିତିଜ ଶକ୍ତିରେ ଆମେ ପଢ଼ିଲେ, ଯେତେବେଳେ ଗୋଟିଏ ହାଇଟ୍ରେ ଆମେ ଉଠେଇକି ରଖୁଛେ ଗୋଟେ ଜିନିଷକୁ, ତାର ସ୍ଥିତିଜ ଶକ୍ତି ବୃଦ୍ଧି ପାଉଛି। ୟାର ଆପ୍ଲିକେସନ କ'ଣ, କୋଉଠି ଆମେ ୟାକୁ ଆପ୍ଲାଏ କରିପାରିବା? ମନେ ପକାଅ ପିଲାମାନେ, ଜଳ ଭଣ୍ଡାରଟା ଟିକେ ହାଇଟ୍ରେ ରଖାଯାଉଛି, ପାଣିର ରିଜର୍ଭର ବା ଡ୍ୟାମ୍, ସେଠି ପାଣି ଷ୍ଟୋର କରି ରଖାହେଉଛି ଗୋଟେ ହାଇଟ୍ରେ। କୋଉ ହାଇଟ୍ରେ? ତୁମର ଯୋଉଠି ଟର୍ବାଇନ୍ ଘୁରିବ, ସେ ଟର୍ବାଇନ୍ଠୁ ଯଥେଷ୍ଟ ଅଧିକ ହାଇଟ୍ରେ ରଖାଯାଉଛି ଜଳ। ହେଲେ ଯେତେବେଳେ ଜଳ ତୁମର ଟର୍ବାଇନ୍ରେ ପଡ଼ିବ, ତୁମର ବହୁତ ଅଧିକା ସ୍ଥିତିଜ ଶକ୍ତି ଥିବ, ହେଲେ ସେଇଟା ଯେତେବେଳେ ଟର୍ବାଇନ୍ ଉପରେ ପଡ଼ିବ, ଗତିଜ ଶକ୍ତିକୁ କନଭର୍ଟ ହବ ଏବଂ ଯେତେ ଅଧିକା ଗତିଜ ଶକ୍ତି ହବ, ସେତେ ଅଧିକା ତୁମର ଇଲେକ୍ଟ୍ରିସିଟି ବାହାରିବ। କଥାର ଅର୍ଥ କ'ଣ ବୁଝିପାରୁଛ? ଯେତେ ଆମେ ଆଗରୁ ବି ପଢୁଛେ, ସ୍ଥିତିଜ ଶକ୍ତି ତୁମର ହାଇଟ୍ ଉପରେ ନିର୍ଭରଶୀଳ। ହାଇଟ୍ ଯେତେ ଅଧିକା ବଢ଼ିବ, ସ୍ଥିତିଜ ଶକ୍ତି ସେତେ ଅଧିକା ବଢ଼ିବ। ଯେତେ ଅଧିକା ସ୍ଥିତିଜ ଶକ୍ତି ହେବ, ସେତେ ଅଧିକା ଯେତେବେଳେ ରୂପାନ୍ତରିତ ହେବ, ସେତିକି ଜୋରରେ ଆସିବ। ସୋ ଯେତିକି ଜୋରରେ ଆସିବ ମାନେ କ'ଣ? ତାର ଗତିଜ ଶକ୍ତି ସେତିକି ଅଧିକା ବଢ଼ିଯିବ। ତେଣୁ ଆମେ ୟାର ପ୍ରପର ଆପ୍ଲିକେସନ ଜଳଭଣ୍ଡାରରେ ପାଉଛେ, ଯୋଉଠି ପାଣି ଫ୍ଲୋ କଲା ବେଳକୁ ତୁମର ବହୁତ ଜୋରରେ ପଡୁଛି ଟର୍ବାଇନ୍ ଉପରେ ଏବଂ ସେତିକି ଅଧିକା ଇଲେକ୍ଟ୍ରିସିଟି ଉତ୍ପାଦନ ହୋଇପାରିବ, ଯେତିକି ଅଧିକା ଗତିଜ ଶକ୍ତି ଥିବ। ସୋ ଏଇଟା ମୁଁ ତାର ସ୍ଥିତିଜ ଶକ୍ତିର ଗୋଟିଏ ଆପ୍ଲିକେସନ କହିଲି। ଗତିଜ ଶକ୍ତି, ସ୍ଥିତୀୟ ଶକ୍ତିର ସବୁର ଏକକ ସମାନ, that is joule or erg। Next chapter ଭାଗରେ ଆମେ ପଢ଼ିବା ଶକ୍ତିର ପାରସ୍ପରିକ ରୂପାନ୍ତରଣ ଏବଂ ଶକ୍ତି ସଂରକ୍ଷଣ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Till then, have a good day, take care and as always, ପ୍ରଶ୍ନାବଳୀ ଗୁଡ଼ିକର ଆନ୍ସର କରିବାକୁ ଚେଷ୍ଟା କରିବ।